କାହିଁକି ମୁଁ ଛୋଟିଆ ବକ୍ସ ଗୁଡାକୁ ଆଗେ ଧରି ପକେଇଥିଲି। ହାଇ ନମସ୍ତେ, ମୁଁ ଭଗବତୀ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟିଆ ମିନି ବ୍ଲଗରେ। ସକାଳୁ ଆରମ୍ଭ ହେଇଥିଲା ଏଇ ଘି କୁଆଁରୀ ଗଛ ଠାରୁ। ଗୋଟେ ପିସ୍ କାଟିକି ଆଣିକି ମୋ ମୁହଁକୁ ଘଷିକିରି ଟିକେ ଚମକ ଚମକ ବଢେଇ ଦେଇଥିଲି। ତାପରେ ଥଣ୍ଡା ତେଲକୁ ଗରମ କରାଯାଇଥିଲା ଆଉ ଗରମ କରି ପତିଦେବ ଦ୍ୱାରା ମାଲିସ କରାଯାଇଥିଲା। ଏଇ ଦି ପ୍ରାଣୀ ଏପଟ ଲାଗି ପଡିଛନ୍ତି ଲଙ୍କା ଗଛରେ ଲଙ୍କା ଫଳିବାର ଦେଖିକି। ଏଇ ନିତ୍ୟକର୍ମ ସାରିକି ପ୍ରଥମେ ଫଳ କାଟିକିରି ଖୁଆଯାଇଥିଲା, ତାପରେ ଆସିଯାଇଥିଲା ଗୋଟେ ବଡ ବକ୍ସ। ଏତେ ବଡ ବକ୍ସରେ କଣ ଆସିଛି ବୋଲି ମୁଁ ଏହାର ଅପରେସନ କରିବାକୁ ଆଗେଇ ପଡିଥିଲି। କିନ୍ତୁ ଏମାନଙ୍କ ଭିତରେ ଲଢେଇ ଲାଗିଥିଲା ଯେ କିଏ ବଡ ବକ୍ସ ଲମ୍ବ, ସେଥିପାଇଁ ଏମାନଙ୍କୁ ପ୍ରଥମେ ବଡ ବକ୍ସ ଦେଇ ଦେଇଥିଲି। କିନ୍ତୁ ଅପରେସନରେ ଜଣା ପଡିଲା ଯେ କିଛି ଦିନ ତଳେ ଅର୍ଡର କରାଯାଇଥିବା ବାଉଲ ଗୁଡାକ ଆଜି ଆସିଥିଲା। ଭୋଜନରେ ବନା ହେଇଥିବା ଭେଜ ପୁଲକୁ ପତିଦେବ ଓ ମୁଁ ମିଶିକିରି ଖାଇଥିଲୁ। ଯିବାବେଳେ ପତିଦେବ କହିଥିଲେ ଯେ ସନ୍ଧ୍ୟା ସମୟରେ ଆସିଲା ବେଳେ ରେଡି ହେଇକି ଥିବା, ଆମେ ମାର୍କେଟ ଯିବା ବୋଲି। ସେଥିପାଇଁ ଆମେ ଟିକେ ସନ୍ଧ୍ୟା ବେଳେ ଲିପା ପୋଛା ହେଇକି ରେଡି ହେଇକି ଥିଲୁ, ବାହାରି ପଡିଥିଲୁ ମାର୍କେଟକୁ। ମାର୍କେଟରେ ପହଞ୍ଚୁ ପହଞ୍ଚୁ ପତିଦେବ ଆମର ବାକ୍ୟ ପଢିବାରେ ଲାଗି ପଡିଥିଲେ ଆଉ ମହାଶୟ ଆମର ସାମାନ ରେଡି କରିବାରେ ଲାଗି ପଡିଥିଲେ। ଆପଣ ମାନେ ଦେଖି ଜାଣିଥିବେ ଗଲାବେଳେ ଦିନ ଥିଲା, ଆସିଲା ବେଳେ ରାତି କେମିତି ହେଲା। କାହିଁକି ନା ମାର୍କେଟ ବହୁତ ଗହଳି ଥିଲା, ମୁଣ୍ଡ ବ୍ୟଥା ବାହାରି ପଡିଥିଲା। ଆସିକି ସବୁ ସାମାନକୁ ବାହାର କରିଦେଇଥିଲେ, ମୁଁ ରେଡି ହେଇଯାଇଥିଲି ପ୍ୟାକିଂ କରିବାରେ। ଏଇ ଦି ଜଣ ମତେ ସାହାଯ୍ୟ କରିବେ ବୋଲି ଆସିଥିଲେ, କିନ୍ତୁ ସାହାଯ୍ୟ ନେବାରେ ଏମାନେ ମସ୍ତି କରିବାରେ ଲାଗି ପଡିଲେ। ଯଦି ମୁଁ ଏଇ ଦି ପ୍ରାଣୀର ସାହାଯ୍ୟ ନେବି ତାହେଲେ ମୋର କାମ ଡବଲ ହେଇଯିବ। ସେଥିପାଇଁ ମୁଁ ଏମାନଙ୍କୁ ପ୍ରଥମେ ସାଇଡ କରି ଦେଇଥିଲି, ତାପରେ ମୋର ସାମାନ ରଖିବା କାମ ଜାରି ରଖିଥିଲି। ମୋ ସାମାନ ସରିଗଲା, ତାପରେ ଏଇ ଯୋଉ କାଜୁ ଡବାର ପ୍ୟାକିଂ ଚାଲେ, ଏଇ କାଜୁ ଡବା ହଉଛନ୍ତି ଆମ ଘରେ 2 ଦିନର ମେହମାନ। 2 ଦିନ ଭିତରେ ଏ କାଜୁ ଡବା ଖତମ ହେଇଯାଏ ସବୁବେଳେ। ତାପରେ ପତିଦେବକୁ ଇଚ୍ଛା ହେଲା କିଛି ମିଠା ଖାଇବାକୁ, ସେଥିପାଇଁ ପତିଦେବ ଲାଗି ପଡୁଥିଲେ ମାଲପୁଆ ବନେଇବାରେ। ଆଜି ବି ଏତିକି, ଦେଖା ହେବା ପୁଣି ନେକ୍ସଟ ଭିଡିଓରେ। ଭିଡିଓ ଭଲ ଲାଗେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ ଦେବେ। ବାଏ ବାଏ।